ଆକ୍ଚୁଆଲି ଏଇଟା ଇସ୍ରୋ ଏଥିପାଇଁ ଏଠି ଦେଇଛି ସ୍ପେସ୍ ଟେକ୍ନୋଲୋଜି ଇନକ୍ୟୁବେସନ୍ ସେଣ୍ଟର୍ ଇସ୍ରୋ ଏଇଟା ଫଣ୍ଡ କରୁଛି ଆମେ ଏନ୍ଆଇଟି ରାଉରକେଲା ସ୍ପେସ୍ ପ୍ରୋଭାଇଡ଼ କରୁଛି ଆମେ 14 ମହଲା ବିଲ୍ଡିଂରେ ଆମେ ଦେଇଛୁ 5000 ସ୍କୋୟାର ଫିଟ୍ ଇସ୍ରୋ ସେଣ୍ଟର୍ଟି ଏଠି ବସାଇବାର କାରଣ ହେଲା ତା'ର ଯେଉଁ ସ୍ପେସ୍ ମିଶନ୍ର ଯେଉଁ ଟେକ୍ନୋଲୋଜି ସବୁ ବାହାରୁ ମୋଷ୍ଟ ଅଫ୍ ଦ ଥିଙ୍ଗ ସେମାନେ କିଣୁଛନ୍ତି କିନ୍ତୁ ଆମର ଷ୍ଟୁଡେଣ୍ଟମାନଙ୍କର ଏତେ ପୋଟେନ୍ସିଆଲ୍ ଅଛି ଆମର ଫାକଲ୍ଟିମାନଙ୍କର ଏତେ ଏକ୍ସପର୍ଟାଇଜ୍ ରହିଛି ତଥାପି ଆମେ ସେଇ ରିଲେଟେଡ୍ କିଛି ପ୍ରଡ଼କ୍ଟ ଯୋଗାଇ ପାରୁନୁ ଇସ୍ରୋକୁ ତ ଏଇ ଯେଉଁ ଗ୍ୟାପ୍ଟା ରହିଯାଉଛି ତ ଇସ୍ରୋ ଆମକୁ ଆମ ସହିତ କୋଲାବରେଟ୍ କରିଛି ଇସ୍ରୋ ତାର ରିକ୍ୱାୟାରମେଣ୍ଟ କହୁଛି ଆମକୁ ଯେ ଆମକୁ ଏଇଭଳିଆ ପ୍ରୋଜେକ୍ଟ କରିକି ଦିଅନ୍ତୁ ଏଇଭଳିଆ ପ୍ରଡ଼କ୍ଟଟେ ଦରକାର ଆପଣମାନେ କରିପାରିବେ କି ଏନ୍ଆଇଟି ରାଉରକେଲା ଡେଭଲପ୍ ଆପଣ ଏକ୍ସପର୍ଟାଇଜ୍ ରହିଛି ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି କାମ କରିବାକୁ ଷ୍ଟେଟ୍ ଅଫ୍ ଆର୍ଟ ଲ୍ୟାବ୍ ରହିଛି ଆମର ଏଇଠି ଫାସିଲିଟିଜ୍ ରହିଛି ତେଣୁ ଏଇଟା ଗୋଟେ ପ୍ରକୃଷ୍ଟ ଜାଗା ଯେଉଁଠିକି ଆମେ ସ୍ପେସ୍ ଟେକ୍ନୋଲୋଜି ସ୍ପେସ୍ ଆପ୍ଲିକେସନ୍ ଉପରେ ପ୍ରଡ଼କ୍ଟ ରିସର୍ଚ୍ଚ କରିପାରିବା ପ୍ରଡ଼କ୍ଟ ଡେଭଲପମେଣ୍ଟ କରିପାରିବା ଆଉ ଆମକୁ ବି ଏଇଟା ଇସ୍ରୋ ଆମକୁ କହୁଛି ଯଦି ତୁମେ ଇଣ୍ଡଷ୍ଟ୍ରି ସହିତ ମିଶିକି ଷ୍ଟାର୍ଟଅପ୍ କିଏ କରିବାକୁ ଚାହୁଁଛି କୌଣସି ଫାକଲ୍ଟି ଗୋଟେ ଷ୍ଟାର୍ଟଅପ୍ ବନାଇବାକୁ ଚାହୁଁଛି ସଚ୍ ଦ୍ୟାଟ୍ ପ୍ରଡ଼କ୍ଟ ହୋଇପାରିବ ତ ଇସ୍ରୋ ତା'ର ବାୟର ହେବ ସେଇ ପ୍ରଡ଼କ୍ଟର ସୋ ଏଇଟା ଗୋଟେ ବିଜନେସ୍ ଇନକ୍ୟୁବେସନ୍ ଇନ୍ ଫ୍ୟୁଚର୍ ଡେଭଲପ୍ କରିବ ଇସ୍ରୋ ଯେହେତୁ ଏନ୍ଆଇଟି ରାଉରକେଲାକୁ ଆମର ପୂର୍ବ ଭାରତରୁ ଏକ ସଂସ୍ଥାକୁ ଚୁଜ୍ କରିଛି ତେଣୁ ଏଇଟା ପ୍ରଥମତଃ ମାନେ ସ୍ୱାଗତ ଯୋଗ୍ୟ ଏବଂ ଏନ୍ଆଇଟି ରାଉରକେଲା ରିସର୍ଚ୍ଚ କ୍ଷେତ୍ରରେ ବହୁତ ଆଗରେ ଅନ୍ୟ ଏନ୍ଆଇଟି ତୁଳନାରେ ଏବଂ ଆମର 20 ଡିପାର୍ଟମେଣ୍ଟ ଅଛି ଯେଉଁଥିରେ ଡାଇଭର୍ସିଫାଇ ଡିପାର୍ଟମେଣ୍ଟ ଯେଉଁଟା ଅନ୍ୟ ଏନ୍ଆଇଟିରେ ନାହିଁ ଏବଂ ପ୍ରଥମ ପର୍ଯ୍ୟାୟରେ ଏନ୍ଆଇଟି 2 crore per year ଆମକୁ ଦେବ ପ୍ରଥମ ପର୍ଯ୍ୟାୟରେ ତାପରେ ଯଦି ଏହାର ପ୍ରଗତି ହେଲା ତାହେଲେ ଆଗାମୀ ଦିନମାନଙ୍କରେ ମଧ୍ୟ ଏକ ଗୋଟେ ବଡ଼ ସଂସ୍ଥା ହେଇକି ବାହାରିବ ଇଏ ଇସ୍ରୋ ପ୍ରୋଜେକ୍ଟ ଇସ୍ରୋ ପ୍ରୋବ୍ଲେମ୍ସ ୱିଲ୍ ବି ଇନ୍ କୋଲାବରେସନ୍ ଇସ୍ରୋ ୱିଲ୍ ବି ଡେଭଲପ୍ ଦ ଇକ୍ୟୁପମେଣ୍ଟ ଆଣ୍ଡ ଦ୍ୟାଟ୍ ୱିଲ୍ ବି ୟୁଜ୍ ଫର୍ ଦ ଇସ୍ରୋ ଫ୍ୟୁଚର୍ ମିଶନ୍ସ ସୋ ପ୍ରଡ଼କ୍ଟ ଡେଭଲପମେଣ୍ଟ ୱିଲ୍ ଟେକ୍ ପ୍ଲେସ୍ ହେୟାର୍ ଇନ୍ କୋଲାବରେସନ୍ ୱିଥ୍ ଇସ୍ରୋ ଆଣ୍ଡ ଆୱାର ଇନ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ଫାକଲ୍ଟିଜ୍